ପିଲାମାନେ, ଆଜି ତମେ ସବୁ ଗପ ଜାଣିଛ? କିଏ ସବୁ କୋଉ ଗପ ଜାଣିଛ ମତେ କହିଲ। ଆଚ୍ଛା, ତମେ କଣ ଜାଣିଛ ବସି? ହଁ, କହୁନ। ଯେମିତି ଆମର ସାନି ଜାଣିଛନ୍ତି ଗପ। ସଦା, ତମେ ଗପ କହିପାରିବ? ତମେ ରୁଦ୍ର କହିପାରିବ ଗପ? ତେବେ ମୁଁ ତୁମକୁ ଗୋଟେ ଗପ ଅଛି, ତମେ ଶିଖିଛ, କହିଲ। କାହା ଚଢେଇ ଗପ କହିଲ ଦେଖି। ଚଢେଇ ଜଙ୍ଗଲରେ ବୁଲୁଥିଲା ତା କଣ। ତେବେ ତୁମମାନଙ୍କୁ ମୁଁ ଆଜି ଗୋଟେ ନୂଆ ତେବେ ମୁଁ ତୁମମାନଙ୍କୁ ଆଜି ଗୋଟେ ନୂଆ ଗପ କହିବି। ତେବେ ମୁଁ ଆଜି ଗୋଟେ ନୂଆ ଗପ ତମମାନଙ୍କୁ କହିବି, ତେବେ ମନ ଦେଇ ଶୁଣିବା। ହଁ, ତମେ କହିବ, ମୁଁ ବି କହିବି। ତେବେ ଶୁଣିବା, ଷ୍ଟାର୍ଟ କରିବା ଆଜିର ଗପ। ଗପର ନାମ ହଉଛି ବଗ ଆଉ ବିଲୁଆ। ବଗକୁ ତମେ ଦେଖିଛ? ବଗ କୋଉ ରଙ୍ଗର? କଳା। ଆଉ ବିଲୁଆକୁ ତମେ ଦେଖିଛ? ବିଲୁଆ କୋଉଠି ରୁହେ? ନା, ଝୁଲାଟେ। ଆଉ ବଗ କଣ କରେ? ଉଡେ। ଆଚ୍ଛା, ତେବେ ଆମେ ସେଇ ଗପ ଆଜି ଜାଣିବା। ମନ ଦେଇ ଶୁଣ। ଗୋଟେ ଜଙ୍ଗଲରେ ବଗ ଆଉ ବିଲୁଆ ନାମକ ଦୁଇଟି ପ୍ରାଣୀ ବାସ କରୁଥିଲେ। ସାନି, ତେବେ ଶୁଣ, ଶୁଣ। ଗୋଟେ ଜଙ୍ଗଲରେ ବିଲୁଆ ଆଉ ବଗ ଦୁଇଟି ପ୍ରାଣୀ ବାସ କରୁଥିଲେ। ସେ ଦୁଇ ଜଣ କଣ ଥିଲେ? ସାଙ୍ଗ ଥିଲେ। କିଏ ବାସ କରୁଥିଲେ? ବଗ ଆଉ ବିଲୁଆ। ଦିନେ ବିଲୁଆର କଣ ହେଲା? ଜନ୍ମଦିନ ଆସିଲା। ତମର ସବୁ ଜନ୍ମଦିନ ହୁଏ? କାଲି ହୁଏ। ସେମିତି ବିଲୁଆର ଜନ୍ମଦିନ ଆସିଲା। ସେ ବଗକୁ ନିମନ୍ତ୍ରଣ କଲା। ତମେ ସବୁ ତମ ଜନ୍ମଦିନରେ କାହାକୁ ନିମନ୍ତ୍ରଣ କର? ତମ ସାଙ୍ଗମାନଙ୍କୁ। ସେମିତି ଦିଦି, ମୋତେ କଥା ହେଇଥିଲା, ମୋ ତମେ କଥା ହାପି କଲେ ଯୋଉ ଟଙ୍କା ଆଉ କଲେଜ କେକ୍ ଆଣିଲେ ଆଉ ପୁଣି ବବୁଲଟା ଆଣିଲେ। ସେମିତି ବିଲୁଆର ଜନ୍ମଦିନ, ତମେ ଯେମିତି ତମ ସାଙ୍ଗମାନଙ୍କୁ ଡାକିଲ, ଯେହେତୁ ବିଲୁଆର ସାଙ୍ଗ ହଉଛି ବଗ, ବଗକୁ ନିମନ୍ତ୍ରଣ କିଏ କଲା? ବିଲୁଆ ନିମନ୍ତ୍ରଣ କଲା। ମିତ, କାଲି ମୋର ଜନ୍ମଦିନ, ତମେ ମୋ ଘରକୁ ଆସିବ, ବୁଝିଲ? ମୁଁ ମାଂସ ତରକାରୀ କରିଥିବି। କଣ ରାନ୍ଧିଥିବ? ପଜ୍ କର। ମୁଁ ମାଂସ ତରକାରୀ କରିଥିବି, ମାଂସ ତରକାରୀ କରିଥିବି। ଦୁହେଁ ମିଶି କଣ କରିବା? ଖାଇବା। କାହାକୁ ନିମନ୍ତ୍ରଣ କିଏ କଲା? ବିଲୁଆର ଜନ୍ମଦିନ, ସେ ବଗକୁ ନିମନ୍ତ୍ରଣ କଲା। ବଗ ହଉଛି ତାର ସାଙ୍ଗ। ମାଂସ ତରକାରୀ ରାନ୍ଧିଥିବି, ତମେ ଆସି ଖାଇବ। ସଫାସୁତୁରା ହେଇ ତାର ମିତ୍ର ଘର ଧରି ମିତ ଘରକୁ ଆସିଲା। ମିତ ଘରେ ଗୋଡ ରଖିବା ମାତ୍ରେ ମାଂସ ବାସ୍ନାରେ ଫାଟି ପଡିଲା। ତାକୁ କହିଛି, ମୁଁ ମାଂସ ତରକାରୀ ରାନ୍ଧିବି, ତମେ ଆସି ଖାଇବ। ଯେମିତି ସେ ଫୁଲ ତୋଡ଼ାଟି ନେଇକି ଘରକୁ ଯାଇଛି, ବାସ୍ନାରେ ଫାଟି ପଡିଲା। ସେ ମିତକୁ ଫୁଲ ତୋଡ଼ାଟିଏ ଦେଇ ବଧାଇ ଜଣାଇଲା, କହିଲା, ହାପି ବର୍ଥଡେ। ଦିଦି, ଶୁଣ, ତାକୁ କାଟି ଚକୋଲେଟ। ଦିଦି, ଶୁଣ। ହଉ ହଉ ହଉ। ବିଲୁଆ ହାପି ବର୍ଥଡେ ଦେଲା। ସେ ମିତକୁ ଫୁଲ ତୋଡ଼ାଟିଏ ଦେଇ ବଧାଇ ଜଣାଇଲା, କହିଲା, ହାପି ବର୍ଥଡେ। ବିଲୁଆ କହିଲା, ମିତ, ଆସ। ତରକାରୀ ବାଢିଲା। ବଗର ଥଣ୍ଟ ତ ଗୋଜିଆ, ସେ ଥାଳିରୁ ମାଂସ ଖାଇପାରୁ ନଥିଲା। ବଗ ଥଣ୍ଟ ମୁନିଆ। କିନ୍ତୁ ବିଲୁଆଟି ଚାଟି ଚାଟି ସବୁ ତରକାରୀ ଖାଇଦେଲା। ବଗ ଖାଇନି, ବଗ ଉପାସ ରହିଛି। ଥଣ୍ଟ ମୁନିଆ ଦୋଷରୁ ଇଏ ତା ଜୀବନ ସବୁ ଚାଟି ଖାଇଦେଲା। ସେ କହିଲା, ବଗ ଭାବିଲା, ରହରେ ବିଲୁଆ ରହ, ତତେ ଦେଉଛି ପାନେ। ତୁ ସବୁ ଖାଇଛୁ, ମତେ ଦେଇନୁ, ମୁଁ ତତେ ଦେବି ପାନେ। କେଉଁମାନେ ବିଲୁଆର କିଏ ସାଙ୍ଗ ଥିଲା? ବଗ। ଦିଦି, ଦିଦି, ତାପରେ ବଗ ଚକୋଲେଟ। ବିଲୁଆର ଜନ୍ମଦିନରେ ସେ, ରୁହ। ବିଲୁଆର ଜନ୍ମଦିନରେ ସେ କାହାକୁ ନିମନ୍ତ୍ରଣ କରିଥିଲା? ବଗକୁ। କି ତରକାରୀ ରାନ୍ଧିଥିଲା? ମାଂସ ତରକାରୀ। କିଏ ଚାଟି ଚାଟି ଖାଇଦେଲା? କିଏ ନ ଖାଇ ପାରିଲା? କା ଥଣ୍ଟ ଗୋଜିଆ? ବଗ ଥଣ୍ଟ ଗୋଜିଆ। ସେ କହିଲା, ରହରେ ରହ ବିଲୁଆ, ତତେ ମୁଁ ଦେବି ପାନେ। ଏ ଗପରୁ କଣ ଶିଖିଲ? କିଏ ଚାଲାକ ପଡିଲା? ବିଲୁଆ। ବିଲୁଆ ଅତି ଚତୁର, ପଇଡ଼ ମଧୁର।